हेलो फ्रेंड, आसନ୍ତୁ ଜାଣିବା ଆଜିର ରାଶିଫଳ। ଆସନ୍ତୁ ଜାଣିବା ଆଜିର କୋଉ ରାଶିମାନଙ୍କର ଶୁଭ ଓ ଅଶୁଭ ହେବା ପାଇଁ ଯାଉଛି। ତାହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। କର୍ମକ୍ଷେତ୍ର ଓ ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବେ। ନୂତନ ଯୋଜନା କାର୍ଯ୍ୟକାରୀ ଏବଂ ମାନସିକ ଖୁସି ଲାଭ ହେବ। ବିବାଦରେ ଜିତାପଟ ନେବେ। ମହିଳାମାନେ ଘର କାମରେ ସଫଳତା ପାଇବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 6। ଚାଷୀ ଓ ଶ୍ରମ ସାର୍ଥକ ହେବେ। ରୋଗୀ ଅସାଧ୍ୟ ରୋଗରେ ପୀଡ଼ିତ ହେବେ। ଛାତ୍ରଛାତ୍ରୀ ବିଦ୍ୟାନ ହେବେ। ଏବେ ଆସନ୍ତୁ ଜାଣିବା କର୍ମଜୀବୀ ବିଷୟରେ। କର୍ମଜୀବୀ କାର୍ଯ୍ୟରେ ସଫଳ ହେବେ। ବ୍ୟବସାୟୀ ନୂଆ ବ୍ୟବସାୟ ଲାଭ ହେବ। ଗୃହିଣୀ ଓ ସୌଭାଗ୍ୟ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ନୂତନ ଯୋଜନା ଓ କାର୍ଯ୍ୟକାରୀ ହେବେ। ଉଜ୍ଜଳ ଭବିଷ୍ୟତ କଳ୍ପନା କରିବେ। ବ୍ୟବସାୟରେ ଉନ୍ନତି ହୋଇପାରେ। ବହୁଦିନ ଯେଉଁ ଲାଗି ରହିଥିଲା କାର୍ଯ୍ୟ ଅଗ୍ରଗତି କରିବେ। ଦେହ ସୁସ୍ଥ ରହିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 3। ଆସନ୍ତୁ ଚାଷ ବିଷୟରେ ଜାଣିବା। ଉତ୍ତମ ବିହନ କୃଷି ବିଭାଗରୁ ଆଣନ୍ତୁ। ରୋଗୀ ଆଜି କିଛି ଦିନ ସତର୍କ ରୁହନ୍ତୁ। ଛାତ୍ରଛାତ୍ରୀ କ୍ରୀଡ଼ାରେ ମନ ଦେବେ। କର୍ମଜୀବୀମାନେ ଅର୍ଥ ହାନି ହେବେ। ବ୍ୟବସାୟୀ ହାତକୁ ଆସୁଥିବା ଡିଲ୍ ପଳେଇ ଯାଇପାରେ। ଗୃହିଣୀମାନଙ୍କ ପାଇଁ ଧାର୍ମିକ କାର୍ଯ୍ୟ କରିବା ପାଇଁ ପଡ଼ିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆର୍ଥିକ ସ୍ଥିତି ବଳବାନ ଓ ଉଦ୍ଯୋଗ ସିଦ୍ଧ ହେବ। ବ୍ୟବସାୟରେ ଅଗ୍ରଗତି ଏବଂ ନୂତନ ଯୋଜନା କାର୍ଯ୍ୟକାରୀ କରିବେ। ରାଜନୀତି କ୍ଷେତ୍ରରେ ଉନ୍ନତି ଓ ସାହିତ୍ୟ କଳା ସଂସ୍କୃତି ସଙ୍ଗୀତ କ୍ଷେତ୍ରରେ ସଫଳତା ପାଇବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। ଆସନ୍ତୁ ଚାଷ ବିଷୟରେ ଜାଣିବା। ଜଳ ସଞ୍ଚୟ କରନ୍ତୁ। ରୋଗୀ ରୋଗରୁ ମୁକ୍ତ ହୋଇପାରନ୍ତି। ଛାତ୍ରଛାତ୍ରୀ ପାଠପଢ଼ା ପ୍ରତି ସଜାଗ ରହିବେ। କର୍ମଜୀବୀ କାର୍ଯ୍ୟରେ ସଫଳ ହେବେ। ବ୍ୟବସାୟୀ ନୂଆ ବ୍ୟବସାୟ ଲାଭ ହେବ। ଗୃହିଣୀମାନଙ୍କର ସୁଖଭରା ଦିନଟି ଅଟେ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। କଳା ସଂସ୍କୃତି କ୍ଷେତ୍ରରେ ଅଗ୍ରଗତି କରିବେ। ନୂତନ ପୋଷାକ କିଣିବେ। ପାରିବାରିକ କ୍ଷେତ୍ରରେ ଉନ୍ନତି ହେବ। ବିବାଦରେ ଜିତାପତ ନେବେ। ମହିଳାମାନେ ଘର କାମରେ ସଫଳତା ପାଇବେ। ଶୁଭ ରଙ୍ଗ ଗ୍ରୀନ୍ ଏବଂ ଶୁଭ ଅଙ୍କ 1। ଚାଷୀଙ୍କ ପାଇଁ ଆସନ୍ତୁ ଜାଣିବା ଚାଷ କାର୍ଯ୍ୟରେ ଉନ୍ନତି ପରିଲକ୍ଷିତ ହେବ। ରୋଗୀ